ଆସିଛ ଲେକେରା କାହିଁ ଆସିଛ ଏନାକି ଏନ ଚାରି ଯୁଗର ମଣ୍ଡପ ସାଜିଛି ଆଉ କୀର୍ତ୍ତନ ହଉଛି ଏଥିଲି ଯାଇଛି ଏନାକି ଆସିବ କେନ୍ତା ଲାଗୁଛି ତମକେ ବହୁତ ଭଲ ଲାଗୁଛି କେନ ଆଇଛନ୍ ଆମେ ଓଡ଼ିଆପାଲିରୁ ଆସିଛୁ ଆଉ କେନ୍ତା କାହିଁ ଯାଇଛ ଏନାକେ ଚାରି ଯୁଗ ନାମ ହଉଛେ ଆମେ ଦେଖି ଆସିଛୁ ତ ଏନାକି ଆସିବାରେ କେନ୍ତା ଲାଗୁଛେ ବହୁତ ଭଲ ଲାଗୁଛେ ଗୋ କେନ ଆସିଛନ୍ ଆମେ ପାନପାଲି ନୁ ତ ଏନାକେ କାଁ করে আইছন ଏଠାରେ ସେ ଅଖଣ୍ଡ ତାରକ ନାମ ବ୍ରହ୍ମ ଯଜ୍ଞ ହଉଛେ ଏଥିଲାଗି ଆସିଛୁ ଦେଖବାର ଲାଗି ଆଉ ଏନାକେ ଆସିବାରେ କେନ୍ତା ଲାଗୁଛେ ଖୁବ ଭଲ ଲାଗୁଛେ কেন আসিছন ଝାରସୁଗୁଡ଼ା ଆସିଛୁ এনাকে কেনতা কাঁ করে আইছন ଆମେ ଦୀକ୍ଷା ଧାରା ନେଇଛୁ କେଶବ ଠାକୁରଙ୍କର ଅଖଣ୍ଡ ନାମ ବ୍ରହ୍ମ ଯଜ୍ଞ ଚାଲିଛେ ସମାଗମ ହେଇଛନ୍ ଲୋକ ଭଲ ଲାଗୁଛେ ଆନନ୍ଦ ବଜାର ଚାଲିଛେ ବିରାଟ ଯଜ୍ଞ ଚାଲିଛେ ଚାରି ଯୁଗର ନାମ ମଣ୍ଡପ ବନି ନାମ ଚାଲିଛେ ବହୁତ ଲୋକ ସମାଗମ ହେଇଛନ୍ ଭକ୍ତମାନେ ଆସିଛନ୍ ଭଲ ଲାଗୁଛେ ଆଉ ঠিক আছে আউ কাଣା বেটার হই পারে তাকি ଆଉ ଠିକ୍ ଅଛେ ସବୁ তবে কেন কানে আসিছ ଆମେ ଆଇଛୁ ସମ୍ବଲପୁରରୁ কানে আসিছ এনাকে ଏଇନା ମହାପୁର ଯଜ୍ଞ ହଉଛେ ବୋଲି ଖବର ପାଇଲେ ଯେ ଆଇଛୁ তো এনাকে আসিবারে কেনতা লাগুছে ଏଇନା ଆସିଛୁ ଆମର ମନ ପୁରା ଆନନ୍ଦ ଲାଗୁଛେ ଭଲ ଲାଗୁଛେ ସବୁଦିନ ଲୋକ ଆମର ଗୁରୁ ଭାଇ ଭଉଣୀକୁ ଭେଟିକିରି ଆମର ମନ ପୁରା ଭଲ ଲାଗୁଛେ সব ভাল লাগুছে কি আউ কিছু বেটার হই পারে তা ସବୁ ଭଲ ଲାଗୁଛେ ଆମକୁ ଭୋକ ଶୋଷ କିଛି ଲାଗୁନି ଆମ ଗୁରୁ ଭାଇ ଭଉଣୀ ମାନେ ସମସ୍ତେ ମିଳିମିଶିକିରି କଥାବାର୍ତ୍ତା ଭଲ ମନ୍ଦ ଲାଗୁଛୁ ଏଇଠାରେ ପାଦୁକା ସ୍ନାନ ହେଲା ଭଲ ଲାଗୁଛି ସବୁ ଭଲ ଲାଗୁଛି